Hello friends, Jay Jagannath. Welcome to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା କଷା। ଦେଖନ୍ତୁ, ଅଣ୍ଡାକୁ ମୁଁ ଛଡ଼େଇ ସିଝେଇକି ଛଡ଼େଇକି ରଖିଦେଇଛି, ଆଳୁକୁ ବି କଟିଂ କରିଦେଇଛି। ଦେନ୍ ଅଣ୍ଡାରେ ହଳଦୀ ଲୁଣ ପକାଇ ଗୋଳେଇ ଦେଲି। ଏବେ ଆମେ ଅଣ୍ଡା ସନ୍ତୁଳିବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି, ଅଣ୍ଡାକୁ ପକାଇଦେବା। ଏବେ ଅଣ୍ଡାକୁ ସନ୍ତୁଳିବା, ତେଲରେ ଭଲ ଭାବରେ ଏପଟ ସେପଟ କରିବା। ଦେଖନ୍ତୁ, ଆମ ଅଣ୍ଡାଟା ରେଡ଼ି ହେଇଆସିଲାଣି। ଦେନ୍ କାଢ଼ିଦେବା। ଦେନ୍ ଏବେ ତେଲ ଗରମ କରି ଅଳ୍ପ କିଛି ଚିନି ପକାଇଦେବା। ଚିନି ଟିକେ ଫୁଟି ଆସିଲା ପରେ ପିଆଜ ପକାଇଦେବା। ପିଆଜ ସହିତ ଆମେ ଏବେ ଦେଖନ୍ତୁ ବିଲାତି କଟିଂ କରିକି ରଖିଥିଲି, ସେଟା ବି ଏବେ ପକାଇଦେଲି। ଦେନ୍ ଲଙ୍କା ଗୁଣ୍ଡ ଆପଣ ରାଗ ଅନୁସାରେ ପକାଇ ପାରିବେ। ଦେନ୍ ତାପରେ ମିକ୍ସ କରିଦେବା। ମିକ୍ସ କରିକି ଅଦା ରସୁଣ ପେଷ୍ଟ ମୁଁ ଅଳ୍ପ ପକାଇଲି, କାହିଁକିନା ଆମ ଘରେ ଏତେ ମସଲା ଖାଆନ୍ତିନି, ତ ସେଥିପାଇଁ ମୁଁ ଅଳ୍ପ ପକାଇଲି। ଦେନ୍ ହଳଦୀ ଗୁଣ୍ଡ ପକାଇଲି। ଦେନ୍ ଦେଖନ୍ତୁ, ଆମ ମସଲା ଏବେ ରେଡ଼ି ହେଇଗଲାଣି। ଏବେ ଟିକେ ପାଣି ଦେଇ ଦେଇକି ଫୁଟାଇଦେବା। ଦେନ୍ ଅଳ୍ପ କିଛି ଲୁଣ ଏଡ଼୍ କଲି। କରି ପାଉଡ଼ର ଏବେ ପକାଇଦେବା ଆଉ ଡାଲଚିନି ଗୁଣ୍ଡ ପକାଇଦେବା। ଦେନ୍ ତାପରେ ଢାଙ୍କା ଦେଇଦେବା କିଛି ସମୟ ପାଇଁ। ଏବେ ରେଡ଼ି ହେଇଯାଇଛି ଆମ ମସଲା। ଏବେ ଆଳୁ ଆଉ ଅଣ୍ଡା ସନ୍ତୁଳା ହେଇଥାଉ, ପକାଇଦେବା। ଭଲ ଭାବରେ ମିକ୍ସ କରିଦେଇକି ଢାଙ୍କା ଦେଇଦେବା। ଦେଖନ୍ତୁ, ଏବେ ଆମେ ଅଣ୍ଡା କଷା ଏବେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ଦେଖାଯାଉଛି। ଟିକିଏ କଷାରେ ମୁଁ ଏବେ ପାଣି ଏଡ଼୍ କଲି, ଆପଣ ପାଣି ଏଡ଼୍ ନ କରି ବି ପାରନ୍ତି। ଦେନ୍ ଆମ ଅଣ୍ଡା କଷା ଏବେ ରେଡ଼ି। ଆପଣ ବି ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କ ଘର ଲୋକଙ୍କୁ ବି ଖାଇତେ ଦିଅନ୍ତୁ। ଭିଡ଼ିଓଟି